ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯୋଗେଶ୍ୱର, ଆପଣ ଦେଖୁଛନ୍ତି ଯୋଗେଶ୍ୱର ଓଡ଼ିଆ ଟିଭି। ଚାଲ ଜାଣିନେବା ଆଜିର ଟପ୍ ନ୍ୟୁଜ୍। ନମ୍ବର 1, ଫିକ୍ସ ଡିପୋଜିଟ୍ରେ ମିଳୁଛି 9% ସୁଧ। ଗ୍ରାହକମାନେ ସର୍ବଦା ଭଲ ନିବେଶ ସନ୍ଧାନ ରହିଥାନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନୂଆ ନୂଆ ଅଫର୍ ଲଞ୍ଚ କରିଥାନ୍ତି। ତେବେ ଅନେକ ନିବେଶ ପ୍ଲାନ୍ରେ ଅଧିକ ସୁଧ ମିଳିଥିଲେ ହେଁ ସେ କ୍ଷେତ୍ରରେ ହାଇ ରିସ୍କ ରହିଥାଏ। ତେଣୁ ଅଧିକାଂଶ ଗ୍ରାହକ ସେଥିରୁ ମୁହାଁ ଫେରାଇଥାନ୍ତି। ଏଭଳି ସ୍ଥିତିରେ ବ୍ୟାଙ୍କର ସ୍ଥାୟୀ ଜମା ବା ଏଫ୍ଡି ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ବିକଳ୍ପ। ଗ୍ରାହକମାନେ ଏ ବିଷୟରେ ଭଲ ଭାବରେ ଜାଣିବା ପରେ ନିବେଶ କରିବା ଆବଶ୍ୟକ। ନମ୍ବର 2, ଜିମେଲ୍ ବ୍ୟବହାରଙ୍କ ପାଇଁ ଖୁସି ଖବର। ଜିମେଲ୍ ଏବେ ନୂଆ ଫିଚର୍ ବାହାର କରିଛି, ଯାହାକି ମୋବାଇଲ ବ୍ୟବହାରୀଙ୍କୁ ଶୀଘ୍ର ଇଂରାଜୀରେ ଇମେଲ୍ ଖୋଲିବାରେ ସାହାଯ୍ୟ କରିବ। ଏହି ଫିଚରଟି ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଇଂରାଜୀରେ ମେଲ୍ କରିବାରେ ଭଲ ନୁହନ୍ତି। ଏହି ଫିଚର ଦ୍ୱାରା ବ୍ୟବହାରୀ ନିଜର ନିଜ ଭାଷାରେ ମେଲ୍ ଲେଖିପାରିବ। ଏହିପରେ ଜିମେଲ୍ ତାହାକୁ ଇଂରାଜୀରେ ଅନୁବାଦ କରିଦେବ। ଏହି ଫିଚର ବ୍ୟବସାୟୀ ବ୍ୟବହାରୀଙ୍କ ପାଇଁ ଅଧିକ ଲାଭଦାୟକ ଅଟେ, ଯେଉଁମାନେ କି ଅଧିକାଂଶ ବିଦେଶର ଦେଶ ସହ କାମ କରନ୍ତି। ନମ୍ବର 3, ସୁନା ଦର କମିଛି, ଜାଣିନିଅନ୍ତୁ କ'ଣ ରହିଛି ଦାମ। ପ୍ରତ୍ୟେକ ମହିଳାଙ୍କ ସବୁଠାରୁ ପସନ୍ଦର ଜିନିଷ ହେଉଛି ସୁନା। କିନ୍ତୁ ଭାରତୀୟ ବଜାରରେ ଏହା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ କିଛି ଦିନ ହେବ ସୁନାର ଦର ହ୍ରାସ ପାଇଛି। ତେବେ ସୁନା କିଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଦରରେ କ'ଣ ରହିଛି ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60,000। ନମ୍ବର 5, ଟ୍ୱିଟର ୟୁଜରଙ୍କ ଆକାଉଣ୍ଟକୁ ପଠାଉଛି 20 ଲକ୍ଷ ଟଙ୍କା। ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଟଙ୍କା ରୋଜଗାର କରିବା ଆରମ୍ଭ କରିସାରିଲେଣି ଯୁବପିଢ଼ି। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ୟୁଜରମାନେ ମୋଟା ଆକାରରେ ଟଙ୍କା ରୋଜଗାର ପାରୁଛନ୍ତି। ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛି ଟ୍ୱିଟର ଏକ୍ସ। ୟୁଟ୍ୟୁବ୍ ପରି ଟ୍ୱିଟରକୁ ମଧ୍ୟ ଟଙ୍କା ରୋଜଗାର କରାଯାଇ ପାରୁଛି। ତେବେ ଏଥିପାଇଁ ୟୁଜରଙ୍କୁ କମ୍ପାନୀର କିଛିଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଟ୍ୱିଟର ମଧ୍ୟ ରୋଜଗାରର ଏକ ମାଧ୍ୟମ ପାଲଟିବା ପରେ ବର୍ତ୍ତମାନ ୟୁଜର୍ସମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଯାଇଛି। ନମ୍ବର 5, ଏନ୍ସିଏଲ୍ ଇଣ୍ଡିଆରେ 1200 ପଦ ଖାଲି, ଶୀଘ୍ର କରନ୍ତୁ ଆବେଦନ। ଚାକିରି କରୁଥିବା ସମସ୍ତ ପ୍ରାର୍ଥୀଙ୍କ ଏକ ବଡ଼ ଖବର। ଏହିଭଳି ଲିଗେଣ୍ଡ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପାଖାପାଖି 340 ପଦ ପାଇଁ ବିଜ୍ଞାପନ ରହିଛି। ପ୍ରାର୍ଥୀଙ୍କୁ trade apprentice, engineer, graduate apprentice, non engineer graduate apprentice, technician apprentice ପଦରେ ନିଯୁକ୍ତି ଦିଆଯିବ। ଅଗଷ୍ଟ ମାସ 7 ତାରିଖରୁ ଅନଲାଇନ୍ ଆବେଦନ କରିବା ପ୍ରକ୍ରିୟା ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବା ପରେ 23 ସୁଦ୍ଧା ପ୍ରାର୍ଥୀଙ୍କୁ ସେମାନଙ୍କର ହାର୍ଡ଼ କପି ପଠାଇବାକୁ ପଡ଼ିବ।